ସୁପ୍ତରଞ୍ଜିତ ଦାସ, ସୁପ୍ତ ଦାସ, ଏ ଯେଉଁ ତଥ୍ୟ, ଏ ଯେଉଁ ଡକ୍ୟୁମେଣ୍ଟ, ଏ ଡକ୍ୟୁମେଣ୍ଟ ଜଣେ ଆଇନଜୀବୀ ହିସାବରେ ଆପଣ ତାକୁ କେମିତି ତର୍ଜମା କରୁଛନ୍ତି? ଯୋଉ ଡକ୍ୟୁମେଣ୍ଟ କଥା ଆପଣ କହୁଛନ୍ତି, ଟିଭିରେ ଦେଖାଉଛନ୍ତି ଆପଣଙ୍କ ଚ୍ୟାନେଲରେ, ସେ ଡକ୍ୟୁମେଣ୍ଟ ହଉଛି ଗୋଟେ ଇନଭେଷ୍ଟିଗେସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବର୍ତ୍ତମାନ ଏଇ ଡକ୍ୟୁମେଣ୍ଟ ହଉଛି ମୁରଲୀଧର ନାୟକ, ଯେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ, ସିଏ ତାଙ୍କ ଜମାନବନ୍ଦୀରେ ତଦନ୍ତକାରୀ ଅଫିସର, କ୍ରାଇମ ବ୍ରାଞ୍ଚ କେସ୍ ନମ୍ବର 14/25/11/2000 ଯୋଉ କେସ୍ ପଞ୍ଜୀକୃତ ହେଇଛି, ସେ କ୍ରାଇମ ବ୍ରାଞ୍ଚ କରିଛି, ସେ କେସ୍ର ଯୋଉ ତଦନ୍ତକାରୀ ଅଫିସର ଅଛନ୍ତି ତାଙ୍କ ଆଗରେ ତାଙ୍କର ବୟାନ ହଉଛି, ଯୋଉ କଥା ଆପଣ ଇଂରାଜୀରେ ଏବେ କହିଲେ, ଯେ ତାଙ୍କର ବୟାନ ହଉଛି, ହ୍ୱେନ୍ ଆଇ ଆସ୍କ ହ୍ୱାଟ ରଙ୍ଗ ହି ହାଜ୍ କମିଟେଡ୍, ହି କ୍ରାଏଡ୍ ଆଣ୍ଡ ଆଫ୍ଟର ଲଟ୍ସ ଅଫ୍ କନ୍ସୋଲେସନ୍ ଆଣ୍ଡ କାଉନ୍ସେଲିଂ ହି ଆଡମିଟେଡ୍ ଏବାଉଟ୍ କମିଟିଂ ମର୍ଡର ଟୁ ପରି ଅନ୍ 14/12/2020। ଦିସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। 14/12/2020 ଘଟଣା ହଉଛି 14/7/2020। ତେଣୁ 14/12/2020 କୋଉଠୁ ଆସିଲା? ଦ୍ୱିତୀୟ କଥା ହଉଛି, ହ୍ୱେନ୍ ଆଇ ଆସ୍କ ଟୁ ନ୍ୟାରେଟ୍ ଦି ସିଚୁଏସନ୍ ଆଣ୍ଡ ଇଭେଣ୍ଟ ଇନ୍ ଡିଟେଲ, ତା ମାନେ ମୁରଲୀ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ମୁରଲୀଧର ନାୟକଙ୍କ ଆଗରେ ଜମାନବନ୍ଦୀ ଦେଇଛି, କିଏ କନଫେସ୍ କରିଛି? ସରୋଜ ସେଠି ଆକ୍ୟୁଜ୍ 19/12/2020 କନଫେସ୍ କଲା, 19/12/2020 କନଫେସ୍ କରିଛି, ଏବଂ ସେ କନଫେସନାଲ ଷ୍ଟେଟମେଣ୍ଟ ସିଏ ତାଙ୍କ ଜମାନବନ୍ଦୀ କେସ୍ର ଆୟୋଗଙ୍କୁ, କ୍ରାଇମବ୍ରାଞ୍ଚ କେସ୍ର ଆୟୋଗଙ୍କୁ ସେ ତାଙ୍କୁ ଜମାନବନ୍ଦୀ ଦେଇଛନ୍ତି। ସରୋଜ ତାଙ୍କୁ କନଫେସ୍ କଲା କ'ଣ ନା, ମୁଁ ସରୋଜ ଡିସ୍କ୍ଲୋଜ୍ କରୁନି ଦ୍ୟାଟ୍ ଅନ୍ 14/12/2020 ଆଫ୍ଟର ଡିପାର୍ଚର ଅଫ୍ ହିଜ୍ ମଦର ସିଷ୍ଟର ଆଣ୍ଡ ବ୍ରଦର ଇନ୍ ଲ, ଇଟ୍ ୱାଜ୍ ଏବାଉଟ 10:30 AM to 11 AM, ହି କଲ୍ଡ ପରି ହୁ ୱାଜ୍ ପ୍ଲେଇଂ ଇନ୍ ଫ୍ରଣ୍ଟ ଅଫ୍ ହିଜ୍ ହାଉସ୍ ଆଣ୍ଡ ଟୁକ୍ ହର୍ ଇନ୍ସାଇଡ୍ ଦି ହାଉସ୍ ଆଣ୍ଡ କ୍ଲୋଜ୍ ଟୁ ଏଣ୍ଟ୍ରାନ୍ସ ଦି ଗେଟ୍, ଆଜ୍ ହି ୱାଜ୍ ଭେରି ମଚ୍ ଏକ୍ସାଇଟେଡ୍ ଟୁ ଏନ୍ଜୟ ସେଟ୍, ହି ଇମିଡିଏଟ୍ଲି ଅଣ୍ଡ୍ରେଷ୍ଟ ପରି ଆଣ୍ଡ ଆଟେମ୍ପ୍ଟେଡ୍ ଟୁ ସେକ୍ସୁଆଲ ଆକ୍ଟ, ବଟ୍ ସଡନ୍ଲି ହି ଚେଞ୍ଜ ହିଜ୍ ମାଇଣ୍ଡ ଆଣ୍ଡ ଆଉଟ୍ ଅଫ୍ ଫିୟର୍ ଅଫ୍ ଡିସ୍କ୍ଲୋଜ୍ ଅଫ୍ ହିଜ୍ ଆଇଡେଣ୍ଟି ହି କମିଟେଡ୍ ମର୍ଡର ବାଇ ଥ୍ରୋଟଲିଙ୍ଗ ଅନ୍ ହିଜ୍ ଫ୍ଲୋର ଇଟ୍ସେଲ୍ଫ। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା, ଏଇଥିପାଇଁ 19/12 ଷ୍ଟେଟମେଣ୍ଟ, 20/12 ଗିରଫ, 21/12 କୋର୍ଟରେ ହାଜର, ଏଇ ତିନିଟା ଡେଟ୍ ଆପଣ ଦେଖନ୍ତୁ ଲାଗି ଲାଗିକିରି ହେଇଛି। ତେଣୁ ଯୋଉ ଏଇ ଡକ୍ୟୁମେଣ୍ଟ ନୟାଗଡ଼ ପୋକ୍ସୋ ଅଦାଲତରେ ଏସ୍ଆଇଟି ଟିମ୍ ତଦନ୍ତକାରୀ ସଂସ୍ଥା ଏଇ ଡକ୍ୟୁମେଣ୍ଟକୁ ଦାଖଲ କରିଛନ୍ତି, ଯୋଉ ଡକ୍ୟୁମେଣ୍ଟ ହଉଛି ଯେଟା 161 ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟ ରେକର୍ଡେଡ୍ ବାଇ ପୋଲିସ ଇନ୍ କୋର୍ସ ଅଫ୍ ଇନ୍ଭେଷ୍ଟିଗେସନ ୱାନ୍ ମୁରଲୀଧର ନାୟକ ଆଣ୍ଡ ଅନାଦର, ଇଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଅନାଦର ସମ୍ପିତ ମହାନ୍ତି, ଯିଏ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଲାଇଟ୍ ଡିଟେକ୍ସନ ଡିଭିଜନ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ରସୁଲଗଡ଼ ଭୁବନେଶ୍ୱର, ସିଏ ମଧ୍ୟ ତାଙ୍କ ଜମାନବନ୍ଦୀରେ କହିଛନ୍ତି ଯୋଉ କଥା ମୁରଲୀଧର ନାୟକ କହୁଛନ୍ତି ଏକ୍ଜାକ୍ଟ ସେଇ କଥା ସେ ସମ୍ପିତ ମହାନ୍ତି ମଧ୍ୟ ସେ କଥା କହୁଛନ୍ତି। ଦେଖନ୍ତୁ ଦୁର୍ଗାଶିଷ ବାବୁ, ଯଦି ଏଥିରେ ଗୁପ୍ତ ସାହେବଙ୍କର ଯୋଉ ସାମାଜିକ ସମ୍ମିଳନୀରେ ଯୋଉ କଥା ଉଦ୍ଧୃତ କରିଛନ୍ତି ତାକୁ ତ କୋର୍ଟ ବିଶ୍ୱାସ କରିକିରି ମୁଦଲାକୁ ଦଣ୍ଡ ଦେଇପାରିବେନି। କୋର୍ଟ ତଥ୍ୟ ଭିତ୍ତିକ ଯୋଉଟା ରିଲାଏବୁଲ ଏଭିଡେନ୍ସ, କ୍ରେଡିବୁଲ ଏଭିଡେନ୍ସ ଯୋଉଟା କ୍ରାଇମ୍ ବ୍ରାଞ୍ଚ କୋର୍ଟରେ ଉପସ୍ଥାପିତ କରିବ ଏବଂ ସେ ଯୋଉ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ତାଙ୍କର ଜଜମେଣ୍ଟ ଶୁଣେଇବେ, ଏବଂ ଏ ଯୋଉ ପ୍ରସର ସେଠି ଯେ ହତ୍ୟାକାରୀ ବୋଲି ଯାହାକୁ କୁହାଯାଉଛି ଏବଂ ଯାହାକୁ ବର୍ତ୍ତମାନ ବିଚାରାଧୀନ ଜେଲରେ ରଖାଯାଇଛି କେସ୍ରେ, ତାକୁ ସିଏ ଦଣ୍ଡ ପାଇବ, ଯୋଉଟାକି ସାରା ଦେଶବାସୀ, ଜିଲ୍ଲାବାସୀ, ରାଜ୍ୟବାସୀ ଆମେ ଚାଷ ନୁହେଁ ଅନେକ ବସିଛୁ, କୋଉଦିନ ସେ ଦର ପିସାସ ଫାଶୀ ପାଇବ। ତେଣୁ ବର୍ତ୍ତମାନ ଯୋଉ ଦସ୍ତାବିଜ ଦାଖଲ ହେଇଛି ସେଥିରେ ସେ ଷ୍ଟେଟମେଣ୍ଟର ନାହିଁ ଯେ ତାର 3-4 ଘର ଥିଲା, ସିଏ ତାକୁ ଦୁଷ୍କର୍ମ ଏବଂ ହତ୍ୟା ଆଟେମ୍ପ୍ଟ ଟୁ କମିଟ୍ ରେପ୍, ତାପରେ ତାର ଆଇଡେଣ୍ଟିଟି ଡିସ୍କ୍ଲୋଜ୍ ହେଇଯିବ ବୋଲି ସେ ତାକୁ ତାର ସଙ୍ଗୀ ଚିପିକି ହତ୍ୟା କଲା। ବର୍ତ୍ତମାନ ଦେଖନ୍ତୁ ତଦନ୍ତରେ ଆସ୍ତେ ଆସ୍ତେ ଆସୁଛି କ'ଣ, ଫ୍ରକ୍ରେ ସିମେଣ୍ଟ ଲାଗିଛି, ଏଇଠି ତ ଫ୍ରକ୍ରେ ସିମେଣ୍ଟ ଲାଗିବା କଥା କୁହାଯାଇନି, ଯଦି ଫ୍ରକ୍ରେ ସିମେଣ୍ଟ ଲାଗିଛି ତେବେ ସିମେଣ୍ଟର ଡିଜାଇନ୍ ଫେଲ୍ ହେଇଛି ବୋଲି ତାର ଗ୍ରୁପିଂ ଆପଣ ମ୍ୟାଚ୍ କରିପାରୁନାହାନ୍ତି। ବୈଜ୍ଞାନିକ ଆଧାରରେ ଯୋଉ ଟେଷ୍ଟ କରାଯାଉଛି, ପରୀକ୍ଷା କରାଯାଉଛି, ତାର ଏକ୍ସପର୍ଟ ଓପିନିଅନ୍ ହେଉଛି ତା ଗ୍ରୁପିଂ ବି ଡିଟେକ୍ଟେଡ୍ ଡ୍ୟୁ ଟୁ ଡିଗ୍ରେଡେସନ, ଡ୍ୟୁ ଟୁ ଡିଗ୍ରେଡେସନ, ତାମାନେ ଗ୍ରୁପିଂ ସିମେଣ୍ଟ ନେଇଛନ୍ତି, ସିମେଣ୍ଟଟା କାହାର, ସେଟା ମଣିଷର କିନ୍ତୁ ସରୋଜର କିଏ ଆଉ ତାହାର। ଦ୍ୱିତୀୟ କଥା ହେଲା ଏଇ ଯୋଉ ସ୍ପଟ ଯୋଉ ଜାଗାରେ ସରୋଜର ଘର ବୋଲି କୁହାହଉଛି 3-4 ଘର, ତା ସେଇଥିରେ ବି ସେ ତା ଷ୍ଟେଟମେଣ୍ଟର ନାହିଁ, ଯୋଉ ଗାମୁଛାରେ ରକ୍ତ ଲାଗିବା କଥା ସେଟା ଷ୍ଟେଟମେଣ୍ଟର ନାହିଁ।